ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ପରେ ପୁଣି ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି ଆପଣ ସାମ୍ନାକୁ। ଆଉ ଯେହେତୁ 6-7 ଦିନ ହେଲାନି, ଆଉ ଏବେ ମୁଁ ଯାଜପୁର ଷ୍ଟେସନରେ ଅଛି। ଟିକେ କଟକ ଯିବାର ଅଛି, ପର୍ସନାଲ୍ କାମ ଅଛି, ଟିକେ କଟକ ଯିବି। ଆଉ କଟକ ଗଲେ ନିହାତି ଆପଣଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ଗଲି। ଆଉ ବେସିକାଲି ମୁଁ ତ ଭାବୁଛି କାମ ଜଲ୍ଦି ସରିଯିବ, ସରିଲା ପରେ ଭାବୁଛି ଯିବି ଟିକେ ବାରବାଟୀ ଷ୍ଟାଡ଼ିୟମ୍। ଆଉ ସେଠୁ ସେଇଠି ପାଖରେ ଅଛି ଟିକେ ମେନ୍ କାମ ମୋର ଅଛି। ଯେଉଁ କାମଟା ସରିଲା ପରେ ଟିକେ ଯିବାର ଅଛି ସମାଜ ଅଫିସ୍। ଏଇଥିପାଇଁ ସମାଜ ଅଫିସ୍ ଯିବି, ଚିଣ୍ଟୁର ଖାତା ଆଣିବାର ଅଛି, କାହିଁକିନା ସିଏ ପ୍ରାକ୍ଟିସ୍ କରୁଛି, ପ୍ଲସ୍ ଟୁ ସାଇନ୍ସ କରୁଛି, ଆଉ ତାର ଟିକେ ରଫ୍ ଖାତା ବହୁତ ଦରକାର। ସମାଜ ଖାତା ନେଇ ଆସିବି କିଛି ମୋର ଷ୍ଟୁଡେଣ୍ଟ ପ୍ରୁଫ୍ ଦେଖେଇକି। ଆଉ ସମାଜ ଖାତା ଆଣି ସାରିଲା ପରେ ସେଇଠି ଯେହେତୁ ପାଖରେ ବାରବାଟୀ ଷ୍ଟାଡ଼ିୟମ୍, 500 ମିଟର, 1 କିଲୋମିଟର ଭିତରେ, ସେଇଠି ବି ଯାଇକି ଟିକେ ଆପଣଙ୍କୁ ଦେଖେଇବି ଆଉ ନିଶ୍ଚୟ ସେୟାର କରିବି। ଆଉ ଟ୍ରେନ୍ ତ ଏବେ ଆସିଗଲାଣି। ମୁଁ ରହୁଛି, ପୁଣି କଟକ ପହଞ୍ଚିଲେ ଆପଣଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଯେଉଁ ଦେଖନ୍ତୁ କଟକ ଯେଉଁ ସମାଜ ଅଫିସ୍। ଆଉ ସେଠି ଯିବି ଟିକେ, ମୋ କାମ ତ ସରିଗଲା। ଏବେ ମୁଁ ଆସିଛି ତାଙ୍କ ଯେଉଁ ଗେଟ୍ରୁ ପଶିବି। ପଶିଲା ପରେ କେଉଁଠି ଖାତା ମିଳୁଛି ସେ ସେକ୍ସନ୍ ଯିବା ପାଇଁ ପଡ଼ିବ। ସେଇ ଡିପାର୍ଟମେଣ୍ଟ ଗଲା ପରେ ମୁଁ ତାଙ୍କ ସାଙ୍ଗେ କଥା ହେବି, କେତେ ପିସ୍ ଖାତା ଦେବେ। ଖାତା ବି ନେବାର ଅଛି, ମୋ କାମ ବି ସରିଗଲା। ଆଉ ଖାତା ନେଇ ସାରିଲା ପରେ ମୋତେ ପୁଣି ଏଠୁ ବାହାରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଟିକେ ପଚାରିଦେବା ଟିକେ। ପଚାରିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହ। ପ୍ରବଳ ଗରମ କରୁଛି ଏବେ। ଆଉ ଚାଲନ୍ତୁ, ଟିକେ ପଚାରିଦେବା। ସେପଟେ ଯାଇଥିଲି, ସେପଟେ ତାଙ୍କର ଅଫିସଟା ବନ୍ଦ ଅଛି। ଏଇଠି ପଚାରିଦେବା। ସମାଜ ଅଫିସର ଯେଉଁ ଡୋରରେ ପଚାରିବା ପାଇଁ ପଡ଼ିବ, ତାପରେ କେଉଁଠି ଏଇଟା ପଚାରି ସାରିଲା ପରେ ପୁଣି ଆପଣଙ୍କ ସହ ମୁଁ କଥା ହେଉଛି। ଆଉ ଟାଇମ୍ ବି ବହୁତ ହେଲାଣି, ମୋ କାମ ବି ସରିଯାଇଛି, ଖାଲି ଟିକେ ଖାତାଟା ନେବାର ଅଛି। ନେଇ ସାରିଲା ପରେ ଯଦି ଟାଇମ୍ ହେବ ଯିବି। ଆଉ ଏଠି ଗୋଟେ ପାର୍କ ବି ଅଛି, ପାର୍କ ବି ବନ୍ଦ ଅଛି। ଆଉ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଯେଉଁ ସମାଜ ଅଫିସ୍। ତାପରେ ଏଠି ସାର୍ ସାର୍ କଥା ହେଲି, ବସିଛନ୍ତି ସାର୍ ମାନେ, ସରି, ତାଙ୍କର ସିକ୍ୟୁରିଟି। ତାଲା ପରେ ସିଏ କହିଲେ ଯେ ଟିକେ ରେଷ୍ଟ କର, ଆଉ ଯଦି ଆସିଛ 3ଟା ବେଳକୁ ଖାତା ନେବ। ଆଉ 3ଟା, ଯେବେ ବି କଟକ ଆସିବେ ମନେ ରଖିବେ, ଯେବେ ବି କଟକ ଆସିବେ ମନେ ରଖିବେ, ଆପଣ ଠିକ୍ 3ଟା ବେଳକୁ ଆସିବେ। 3ଟାରୁ 4ଟା, ଘଣ୍ଟେ ଭିତରେ ସମାଜ ଖାତା ଦିଆଯିବ। ଆଉ I card ଦୟାକରି ନେଇକି ଆସିଥିବେ। ଯିଏ ଯେଉଁ ଲାଇନ୍ରେ ପଢ଼ୁଥିବ କି କୋଚିଂ ନେଉଥିବ, ତାର କିଛି ପ୍ରୁଫ୍ ନେଇକି ଆସିଥିବେ। ଖାତା ଦେବା ପାଇଁ ସେମାନେ ତାଙ୍କୁ ବି ସୁବିଧା ହେବ, କାହିଁକି ଗୋଟେ ପ୍ରୁଫ୍ ରଖିବେ। ଆଉ ଆପଣଙ୍କୁ ବି ଅଧିକ ଖାତା ନେବା ପାଇଁ ସୁବିଧା ହେବ। ମୋର ଗୋଟେ ଦୁଇଟା ଖାତା ଦେବେ, ଅଧିକ ଖାତା ଦେଉନାହାନ୍ତି। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ହେଉଛନ୍ତି, ସେମାନଙ୍କ ପାଇଁ ଅଲଗା। ଆଉ ଏଇଠି ଏଇଟା ହେଉଛି ତାଙ୍କ ସମାଜ କାଉଣ୍ଟର। ଆଉ କୌଣସି ଆଡ଼ଭର୍ଟାଇଜ୍ ପାଇଁ ଫଟୋ ମାନେ ଟ୍ୟାଗ୍ ବି ଲଗାଇଛି। ଯେଉଁ ତୁମେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଯଦି ଚାହୁଁଥିବ, ଆସିକି ଏଇଠି କରିପାରିବ ପେମେଣ୍ଟ କରି। ଆଉ ଆସିଥିଲେ ଜଣେ ମଉସା, ସିଏ ପେମେଣ୍ଟ କଲେ ଏବେ। ତାପରେ ତାଙ୍କ ଷ୍ଟାଫ୍ ଏବେ ପଳେଇଲେ, ଲଞ୍ଚ ପାଇଁ ଗଲେ। ମୁଁ ଏବେ ଟିକେ ରେଷ୍ଟ ନେଇଛି। ଚାଲନ୍ତୁ, ଟିକେ ରେଷ୍ଟ ନେଇନେବା। ତାପରେ 3ଟା ବେଳେ ତାଙ୍କ ଅଫିସ୍ ଖୋଲା ହେଲେ ପୁଣି ଖାତା ନେଇକି ଯିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଟିକେ ଏଟିଏମ୍ ଆସିଛି। ଏଥିପାଇଁ ଏଟିଏମ୍ ଆସିଛି କି ତାକୁ ମୁଁ କହିଲି ଅନଲାଇନ୍ ପେମେଣ୍ଟ କରିବା ପାଇଁ, ତ ଅନଲାଇନ୍ ପେମେଣ୍ଟ ପାଇଁ ରାଜି ହେଲେ। ସେଥିପାଇଁ କହିଲେ ତ ପାଖ ଏଟିଏମ୍ରୁ ପଇସା ନେଇକି ଆସ। ମୋ ପାଖରେ ସେତେ ପଇସା ବି ନଥିଲା, ଆଉ ସେଥିପାଇଁ ମୁଁ ଆସିଛି ଟିକେ ପଇସା ନେବା ପାଇଁ, ଯେହେତୁ ବହୁତ ଗୁଡ଼ିଏ ଖାତା ନେବି। ଆଉ ଆପଣ ଯେବେ ବି ଆସିବେ, ମାନେ କ୍ୟାସ୍ ନେଇକି ଆସିବେ, ଅନଲାଇନ୍ ଉପରେ ଭରସା ରଖିବେ। ଏଠି ଅନଲାଇନ୍ ମାନେ ଅନଲାଇନ୍ ଇଏ ହେଉନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଖାତା ନେଇସାରିଲି। ଆଉ ଦେଖନ୍ତୁ, ଏ ଖାତା ବି ନେଇଛି। ଆଉ ଯେହେତୁ ତାଙ୍କର 3ଟା ବେଳେ ଦେବା ନିୟମ ଥିଲା, ମୁଁ କହିଲି ଯେ ବାଲେଶ୍ୱରରୁ ମୁଁ ଆସିଛି, ଆଉ ବାଲେଶ୍ୱରରୁ ଆସିଛି, ଆଉ ମୋତେ ଦେଇଦିଅନ୍ତୁ, ମୁଁ ପଳେଇବି। କହିଲେ ଠିକ୍। ତାପରେ ଦେଉନଥିଲେ। ତାପରେ ମୁଁ ବସିଥିଲି ସେଠି। ବସିଲା ପରେ ତାପରେ ପୁଣି ସେମାନେ କହିଲେ, ଠିକ୍ ଅଛି, ଯଦି କହୁଛନ୍ତି ତ ତାହେଲେ ଆପଣ ନେଇଯାଆନ୍ତୁ ଖାତା, ଆଉ କହିବେନି କାହାରି। ତାପରେ ସେ କହିଲେ ଯେ କେତେ ପିସ୍ ନେବେ? କହିଲି 20 ପିସ୍ ଦରକାର ଥିଲା ମୋର, 20 ପିସ୍ ଦିଅନ୍ତୁ। କି ଆଉ ଅଧିକ ଦେବେ କି? ସେ କହିଲେ, ନା, ଆଉ ଅଧିକ ଦିଆଯାଉନି, 10 ପିସ୍ ବି ଦେଉନାହାନ୍ତି, ଆଉ ଯଦି 20 ପିସ୍ ନେବ ତ ନେଇଯାଅ। ତାପରେ ଯେହେତୁ ସିକ୍ୟୁରିଟିଙ୍କୁ ଟିକେ ଚିହ୍ନା ଦେଲି, ବାଲେଶ୍ୱରରୁ ଆସିଛି, ସେ କହିଲେ, ଏତେ ଦୂରରୁ ଆସିଛ ନା? ହଁ। ତ ଠିକ୍ ଅଛି, ନେଇଯାଅ, କିନ୍ତୁ କାହାରି କହିବନି। ଆମକୁ ଠିକ୍ ଅଛି, ଦିଅନ୍ତୁ। ଆଉ ନେଇକି ପଳେଇ ଆସିଲି ଖାତା ଏବେ। ଏବେ ଟିକେ ଖାଇଦେବି। ଖାଇସାରିଲା ପରେ ଆପଣଙ୍କୁ ନେକ୍ସଟ, ମୋ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଯେଉଁ କଟକରେ ଯେଉଁ ଫେମସ୍ ବାରବାଟୀ ଷ୍ଟାଡ଼ିୟମ୍, ସେ ଷ୍ଟାଡ଼ିୟମ୍ ବି ଯିବି। ସେ ଆଉ ଗୋଟେ ବ୍ଲଗ୍ରେ ଦେବି, କାହିଁକିନା ବ୍ଲଗ୍ଟି ବହୁତ ବଡ଼ ହେଇଯିବ ଯଦି ବାରବାଟୀ ଷ୍ଟାଡ଼ିୟମ୍ ମୁଁ ୟାଥିରେ ଆଡ଼୍ କରିବି। ଆଉ ଚାଲନ୍ତୁ, ମୁଁ ଖାଇନେବି। ଖାଇନେଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ଖାଇସାରିଲି। ଖାଇସାରିଲା ପରେ ଏବେ ଆସି ଟିକେ ରେଷ୍ଟ ନେଉଛି। ଗୋଟେ ଠାକୁରାଣୀ ଅଛନ୍ତି ଏଠି, ତାରିଣୀ, ଆଉ ଗୋଟେ ବରଗଛ ମୂଳରେ। ଆଉ ସେଇଟା ହେଉଛି ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଗେଟ୍ ନମ୍ବର 1ରେ ଯେଉଁ ଗୁଲେଇ ବପନ, ଏଇ ଗୋଲେଇ। ଆଉ ଏଇଠି ଦେଖନ୍ତୁ, ଗୋଟେ ଯେଉଁ ଲେଖା ହେଇଛି କେଫ୍ କର୍ଣ୍ଣର, ତା ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଗୋଟେ ଅଛି ରାଜୱାଡ଼ା ରେଷ୍ଟୁରାଣ୍ଟ। ସେଇଠି କେବେ ଯଦି ଆପଣ ଖାଇବେ, ମାନେ ବହୁତ ବଢ଼ିଆ ଟେଷ୍ଟ ଜାଣିପାରିବେ। କେବେ ବି ଯଦି ଆସନ୍ତି ବାରବାଟୀ ବୁଲିବା ପାଇଁ, ଖେଳ ଦେଖିବା ପାଇଁ, ଯେକୌଣସି କାମରେ, ସେଇଠି ଖାଇବେ। ଆଉ ସାଧା ମିଲ୍ରେ 100 ଟଙ୍କା ନେଉଛି, ମାନେ ବହୁତ ବଢ଼ିଆ ଟେଷ୍ଟ କରୁଛି। ଆଉ ସାଧାର ବହୁତ ଆଇଟମ୍ ଦେଉଛି, ପନିର ବି ଦେଉଛି ଆଉ ଛତୁ ବି ଗୋଟେ ଦେଉଛି। ବହୁତ ବଢ଼ିଆ, ମାନେ ତା'ର ଖାଇବାର ଯେଉଁ ଆଇଟମ୍ ବହୁତ ବଢ଼ିଆ ରହୁଛି ଆଉ ରୋଷେଇ ବହୁତ ବଢ଼ିଆ କରୁଛନ୍ତି। ଆଉ ସେଇଠି ମୁଁ ଏବେ ଟିକେ ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ଖାଇସାରିଲା ପରେ ଟିକେ ଶାନ୍ତି ଲାଗିଲା। ଆଉ ଖାଇସାରିଲା ପରେ ଏବେ ଟିକେ ରେଷ୍ଟ ନେଇଛି। ଆଉ ତାଙ୍କର ଯେଉଁ ମୁଁ ଯେଉଁଠି ଖାଇତେ ବସିଥିଲି, ସେଇଠି ଜଣେ ଡାଇନିଂରେ ଆଉ ଜଣେ ବସିଥିଲେ ଭାଇ, ସିଏ ହେଉଛନ୍ତି ଫୁଟବଲ୍ ଖେଳିବା ପାଇଁ ଆସିଛନ୍ତି। ତାଙ୍କର ଯେଉଁ ହେଉଛି ଆମ ଓଡ଼ିଶା ଭିତରେ ଯେଉଁ ଫୁଟବଲ୍ ଟିମ୍ ଅଛି, ପାଉ ଭଲି ଫୁଟବଲ୍, ସରି, ଭଲିବଲ୍ ନୁହଁ, ପାଉ ଫୁଟବଲ୍ ମ୍ୟାଚ୍ ହେଉଛି। ଆଉ ସେଇଟା ହେଉଛି ଯେଉଁ କ୍ରିକେଟ୍ ଗ୍ରାଉଣ୍ଡରେ ହିଁ ହେଉଛି। ଯେହେତୁ ଗ୍ରାଉଣ୍ଡ ସେମିତି ଭଲ ଗ୍ରାଉଣ୍ଡ ନାହିଁ, କ୍ରିକେଟ୍ ଗ୍ରାଉଣ୍ଡରେ ହିଁ ହେଉଛି। ଆଉ ତାଙ୍କୁ ପଚାରୁଥିଲି, ସେ ସେଇ କଥା କହୁଥିଲେ। ତାପରେ ମୁଁ ପଚାରିଲି ଯେ ଗ୍ୟାଲେରୀ ଖୋଲାଯିବ ନା? ଗୋଟେ ଗ୍ୟାଲେରୀ ଖୋଲାଯିବ ଆଉ ସେ ଗ୍ୟାଲେରୀରେ ବସି ଖେଳ ଦେଖିପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇବି ଆପଣଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ବାରବାଟୀ ଷ୍ଟାଡ଼ିୟମ୍ ଆଉ ବାରବାଟୀ ଷ୍ଟାଡ଼ିୟମ୍ରେ ଖେଳ ବି ଦେଖେଇବି। ଆଉ ଗ୍ୟାଲେରୀ ତ କହୁଥିଲେ 2ଟା 3ଟା ଭିତରେ ଖୋଲାଯିବ। ପାଖାପାଖି ଟାଇମ୍ ହେଇ ଆସିଲାଣି। ଟିକେ ରେଷ୍ଟ ନେଉଛି, ମୁଁ ବସିଛି ଟିକେ। ବସି ସାରିଲା ପରେ କିଛି ଟାଇମ୍ ପରେ ଯିବି ଆଉ ଦେଖେଇବି ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲ୍ଟି ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି ଆପଣ, ଆଉ ରାଗିଛି ଆପଣଙ୍କୁ। ଭିଡ଼ିଓଟିକୁ ଆଉ ବେଶୀ ବଡ଼ କରିବା ପାଇଁ ଚାହୁଁନି। ଦେଖନ୍ତୁ, ଏଇ ବାରବାଟୀ ଷ୍ଟାଡ଼ିୟମ୍ ବହୁତ ପୁରା କ୍ଲିଅରଲି ଭ୍ୟୁ ଦେଖନ୍ତୁ। ଏସବୁ ଫ୍ଲଡ୍ ଲାଇଟ୍ ହେଉଛି ଦେଖନ୍ତୁ। ଏ ରେଡ଼୍ କଲର୍ ଗୋଟେ ବିଲ୍ଡିଂଟା ବା ସାଇଡ଼୍ରେ ଦେଖନ୍ତୁ, ଫ୍ଲଡ୍ ଲାଇଟ୍ ଗୋଟେ। ଏପଟରେ ଏଇ ଷ୍ଟାଡ଼ିୟମଟା ଫୁଲ୍ ଦିଶୁଛି ପୁରା। ଷ୍ଟାଡ଼ିୟମ୍ ଯେଉଁ ସାମ୍ନା ଗେଟ୍ରେ, 1 ନମ୍ବର ଗେଟ୍ରେ ମୁଁ ବସିଛି। ଛକ ଅଛି, ସେ ଛକରେ ବସିଛି। ଆଉ ଭିଡ଼ିଓଟିକୁ ବେଶୀ ବଡ଼ କରିବା ପାଇଁ ଚାହୁଁନି, ଆଉ ଏଇଠି ରଖିବି। ଆଉ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବି, ଯଦି କେବେ ବି ଆପଣ ଆସନ୍ତି, କେବେ ବି ଯଦି ଆସନ୍ତି ଯେଉଁ ସମାଜ ଖାତା ନେବା ପାଇଁ କିଛି କାମରେ ଥାଏ, ତ ଖାତା ନେବା ପାଇଁ ତ ଏଦୂର ଆସିବେନି। ଯଦି ଆପଣଙ୍କର କାମ ଥାଏ, ତ ଆପଣ କାମ ସାରିକି ଆସିବେ ଖାତା ନେବା ପାଇଁ, ଜମାରୁ ବି ଆଗୁଆ ଆସିବେନି। ଆଗୁଆ ଆସିଲେ ଖାତା ଦେବେନି। ମୁଁ ସିନା ମାଗିଲି ବୋଲି, ବାଲେଶ୍ୱର ଆସିବି ବୋଲି କହିଲି, ତାପରେ ଆଉ ଗୋଟେ କହିଲା ପରେ ସିକ୍ୟୁରିଟି ସେ ବୁଝିପାରିଲେ, ଦେଲେ, ନହେଲେ ଟୋଟାଲ୍ ଦେବେନି। ଆପଣ ଠିକ୍ 2:30ରୁ 3ଟା ଭିତରେ ଆସିବେ। ଖାତା ତାଙ୍କର ଦେବା ଷ୍ଟାର୍ଟ ହେଉଛି 3ଟାରୁ, ତାଙ୍କ କାଉଣ୍ଟର ଖୋଲୁଛି 3ଟାରୁ 4ଟା ଘଣ୍ଟେ। 3:30 ପରେ ଖାତା ସରିବା ଉପରେ ହେଇଯାଉଛି, କିନ୍ତୁ 3ଟା ବେଳେ ଆସିବେ, ଖାତା ପୁରା ଆଭେଲେବୁଲ୍। ଆଉ ଜଣକା 8ଟା 10ଟା ହାଏଷ୍ଟ ଦେବେ। ତିନି ଚାରି ଜଣ ଆସିବେ ଖାତା ନେବା ପାଇଁ। ଆଉ ସବୁ I D proof ଯାହା ହେଲେ ଗୋଟେ ନେଇକି ଆସିଥିବେ। ଯଦି ବି I D proof ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ I D proof ହେଲେ ଟିକେ ଭଲ ହେବ। 10ଟା ଜାଗାରେ 15ଟା ନେଇପାରିବେ, କିନ୍ତୁ I D proof ନଥିଲେ ସେଇ 8ଟା 10ଟା ନେବେ। ଆଉ ମାନେ ଭୁଲରେ ବି କେବେ 3ଟା ପୂର୍ବରୁ ଆସିବେନି, 12ଟା 1 ବେଳେ ଆସିବେନି। ଯେହେତୁ ମୋର ଗୋଟେ ଅଲଗା କାମ ଥିଲା, କାମ ସରିଲା ବେଳେ ଏଇ ବକ୍ସି ବଜାର ଯେଉଁ କଟକ, ସେଇଠି କାମ ଥିଲା। ସେଇଠି କାମ ସରିଲା ପରେ ମୁଁ ଏଠି ପଳେଇ ଆସିଲି। ମୁଁ ଜାଣିନଥିଲି କେତେବେଳେ, ଫାର୍ଷ୍ଟ ଟାଇମ୍ ଆସିଲି ନା। ନେକ୍ସଟ ଟାଇମ୍ ଆସିଲେ, ଯଦି ମୁଁ ଆସେ ଖାତା ନେବା ପାଇଁ, ଏମିତି ଆସିବିନି। ଖାତା ତ ମୋର ବିଶେଷ କରି ଦରକାର ନାହିଁ, ମାନେ ଦରକାର ଅଛି, ଏତେ ଖାତା ଦରକାର ନାହିଁ। ଯେହେତୁ ମୋ ପିଇସି ପୁଅ ଚିଣ୍ଟୁ ଗୋଟେ, ସିଏ ପ୍ଲସ୍ ଟୁ ସାଇନ୍ସ କରୁଛି ଆଉ ତା'ର ଖାତା ପ୍ରାକ୍ଟିସ୍ ପାଇଁ ବହୁତ ଦରକାର। କାଲି ମୁଁ ତା ସାଙ୍ଗରେ କଥା ହେଉଥିଲି। ମୁଁ କହିଲି, କାହିଁ କିଣିବୁ ତୁ ବାହାରୁ ମାର୍କେଟରୁ? କିନ୍ତୁ ବାହାରୁ କିଣିଲେ ଖାତାର କଷ୍ଟ ଟିକେ ଅଧିକ ପଡ଼ିଯିବ। ଏ ଖାତା ବି ବହୁତ ଖରାପ ଖାତା ଏବେ ନୁହଁ। ଦେଖନ୍ତୁ, ଏବେ ବାରବାଟୀ ଷ୍ଟାଡ଼ିୟମରେ ଛୁଆମାନେ ବି ଯାଉଛନ୍ତି, ଆଉ କିଟ୍ ବ୍ୟାଗ୍ ନେଇକି ଚାଲୁଛନ୍ତି। ଏବେ ଏବେ ଫୁଟବଲ୍ ଖେଳ ହେବ। ଏଇଟା ଗୋଟେ ଫୁଟବଲ୍ ଟିମ୍ଟା, ଓମେନ୍ସ ବି ହେଉଛି ବୋଧେ, ମୁଁ ତ ଠିକ୍ସେ ଜାଣିନି, ତ ଗଲା ପରେ ଭିତରୁ ଜଣାପଡ଼ିବ। ଦେଖନ୍ତୁ, ତାଙ୍କ କିଟ୍ ବ୍ୟାଗ୍ ଧରି ଚାଲିଛନ୍ତି ଝିଅମାନେ ସବୁ। ଆଉ ବାରବାଟୀ ଯେଉଁ ଗେଟ୍ ନମ୍ବର 1, ସେଇଆଡ଼କୁ ଯାଉଛନ୍ତି ସେମାନେ। ଫ୍ରେଣ୍ଡସ୍, କ'ଣ କହିବି ଆପଣଙ୍କୁ, ଯେବେ ବି ଖାତା ନେବା ପାଇଁ ଆସିବେ, ଟୋଟାଲ୍ ମାନେ କ'ଣ କହିବି, 3ଟା ପୂର୍ବରୁ ଜମା ଆସିବେନି ଟୋଟାଲ୍। ଆଉ ଖାତା ବି ଏତେ ଖରାପ ନୁହଁ। ଦେଖନ୍ତୁ, ଖାତା ଦେଖନ୍ତୁ, ଖାତା ଦେଖନ୍ତୁ, ଖାତା ଦେଖନ୍ତୁ। ଖାତା ପେପର୍ ବି ଏତେ ଖରାପ ବି ପେପର୍ ନୁହଁ, ବହୁତ ବହୁତ ବଢ଼ିଆ ପେପର୍। ଆଉ ଆଗରୁ ଥିଲା 10 ଟଙ୍କା, ଏବେ 15 ଟଙ୍କା ମୂଲ୍ୟ ଲେଖି ଦିଆଯାଇଛି ବି। ଆଗରୁ 10 ଟଙ୍କା ଥିଲା, ଏବେ ଏବେ ତାର 10, 15 କରିଦିଆଯାଇଛି। ଯେହେତୁ ର ମେଟେରିଆଲ୍ର ରେଟ୍ ବଢ଼ିଲା, 10 ପରେ 11 ଥିଲା, 11 ପରେ 12। କାଲି ମୁଁ ଫୋନ୍ ମାରିଥିଲି ମଧ୍ୟ ରାତିରେ, ଯେଉଁ ଆମ ବାଲେଶ୍ୱରରେ ଯେଉଁ ସମାଜ ଅଫିସ୍ ଅଛି, ତାଙ୍କୁ ଫୋନ୍ ମାରିଲା, ସେ କହିଲେ, ନା, ଏବେ ଆଉ ଖାତା ଆସିନି, ଆସିଲେ ମୁଁ ଜଣେଇବି, ଆପଣ କଟକ ପଳାନ୍ତୁ, ଖାତା ନେଇକି ପଳେଇ ଆସିବେ। ମୁଁ କହିଲି, ଠିକ୍ ଅଛି, ମୋର ତ କାଲି କାମ ଅଛି କଟକରେ, ମୁଁ ଯଦି ଯିବି ତାହେଲେ ସେପଟେ ନେଇ ଆସିବି। ଆଉ ତ ଭିଡ଼ିଓଟିକୁ ମୁଁ ବେଶୀ ବୋର୍ କରିବା ପାଇଁ ଚାହୁଁନି ଫ୍ରେଣ୍ଡସ୍, ଆଉ ଏଇଠି ରଖୁଛି ଭିଡ଼ିଓକୁ। ଜୟ ଜଗନ୍ନାଥ।